ଆମର ଟିମ୍ ଇଣ୍ଡିଆର ହେବ ଦମଦାର ବିଜୟ। 20 ବର୍ଷ ପରେ ଦୁଇ ଯୋଦ୍ଧାଙ୍କ ମଧ୍ୟରେ ଯୁଦ୍ଧ। ଆଜି ବିଶ୍ୱକପ୍ ଫାଇନାଲରେ ଦମଦାର ଲଢ଼େଇ ଲଢ଼େଇ ହେବ ଭାରତ ସହ ଅଷ୍ଟ୍ରେଲିଆର। 20 ବର୍ଷ ପରେ ପୁଣି ମୁହାଁମୁହିଁ ହେବେ ଏହି ଦୁଇ ଦଳ। 2003ର ବଦଲା ନେବାକୁ ତୟାର ଭାରତ। କମ୍ପୁଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଫାଇନାଲ ମ୍ୟାଚ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ଫ୍ୟାନ୍ସଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ପଡ଼ିଆକୁ ଓହ୍ଲାଇବ ଜବରଦସ୍ତ ପାୱାର ସହ ଟିମ୍ ଇଣ୍ଡିଆ। ଷ୍ଟାଡିୟମରେ 1,32,000 ଦର୍ଶକଙ୍କ ଖଚାଖଚ ଭିଡ଼ ମଧ୍ୟରେ ଅହମ୍ମଦାବାଦର ମୋଦି ଷ୍ଟାଡିୟମରେ କଙ୍ଗାରୁ ଦଳକୁ ସାମ୍ନା କରିବ ଟିମ୍ ବ୍ଲୁ। ତୃତୀୟ ଥର ପାଇଁ ବିଶ୍ୱ ବିଜେତା ହେବାକୁ ପ୍ରସ୍ତୁତ ରହିଥିବା ହିନି। ମ୍ୟାଚ୍ ଦେଖିବା ପାଇଁ ଦେଶ ବିଦେଶର କୋଟି କୋଟି କ୍ରିକେଟ୍ ପ୍ରେମୀ ଚାତକ ପରି ଅନେଇ ରହିଛନ୍ତି। ସମସ୍ତଙ୍କ ମନରେ ପ୍ରବଳ ଉତ୍କଣ୍ଠା ଆଉ ଉତ୍ସାହ ଭରି ରହିଛି। मैच होने वाला है वो 2003 का बदला होगा और ये इंडिया इसमें जरूर जीतेगी क्योंकि इसमें एक भी मैच उसने हारा नहीं है। इंडिया विन, इंडिया विन। ऑस्ट्रेलिया का कितना भी अच्छा परफॉर्मेंस हो, इंडिया के सामने लास्ट 5 मैच उठा के देख लो हमने उसको कितना रगड़ा है, तो इंडिया जीतेगा ये बात पक्की है। आप जबरदस्त फॉर्म में चल रहे, 50 सेंचुरी लगाई है, कल 51 सेंचुरी भी लगेगी और सभी खिलाड़ी फॉर्म में है। मोहम्मद शमी वहां पर देखिए और रोहित शर्मा देखिए, जबरदस्त। कोई मुझे नहीं लगता कोई भी टीम हमारे को रोक पाएगा इस वर्ल्ड कप से लेने के लिए। ଅହମ୍ମଦାବାଦ ଏୟାରପୋର୍ଟରେ ଦର୍ଶକଙ୍କୁ ସ୍ୱାଗତ କରାଯାଉଛି। ଫାଇନାଲ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଷ୍ଟାଡିୟମରେ ମୋଦି ଉପସ୍ଥିତ ରହି ଟିମ୍ ଇଣ୍ଡିଆର ମନୋବଳକୁ ଦୃଢ଼ କରିବେ। ଭାରତ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତୀୟ ବାୟୁସେନା ପକ୍ଷରୁ ସେଠାରେ ଏକ ଏୟାର ଶୋ ମଧ୍ୟ କରାଯିବ। ସେହିପରି ବିଶ୍ୱକପ୍ ଫାଇନାଲରେ ଭାରତର ବିଜୟ ମନାସି ବାରଣାସୀରେ ସ୍ୱତନ୍ତ୍ର ଆଳତୀ ହୋଇଛି। କାଶୀର ଗଙ୍ଗା ଘାଟରେ ସ୍ୱତନ୍ତ୍ର ଗଙ୍ଗା ଆରତୀ କରାଯାଇଛି। ଏହି ସମୟରେ 2100 ଦୀପ ଜଳାଇ ଟିମ୍ ଇଣ୍ଡିଆ ବିଜୟ ପାଇଁ ପ୍ରାର୍ଥନା କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ ଦେଇ ଟିମ୍ ଇଣ୍ଡିଆର ଶୁଭ ମନାସିଛନ୍ତି। ଜିସ୍ ତରହ ସେ ଅପନା ଟିମ୍ ୱାର୍କ ଔର ଜିସ୍ ତରହ ସେ ହର ଖିଲାଡି କାମ କର ରହା ହୈ ଔର ଖେଲ କର ରହା ହୈ ଓ ହମାରି ଉମିଦ ଦୁଗ୍ନୀ ହୋ ଗଈ ହୈ। ହମ ଭଗବାନ କି ଶିବ କି ୟେ ପାବନ ଭୂମି ମେ ମାଁ ଗଙ୍ଗା ମୈୟା କେ ତଟ ପର ଇସି ପ୍ରାର୍ଥନା କୋ ଔର ଇସି ଆସ କୋ ଲେକେ ଆଏ ये भारत को हमेशा जिताएगी। तबे अपेक्षा आज अपराह्न 2:00 को। ब्यूरो रिपोर्ट, आर्गस न्यूज। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।